Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ମନ୍ତ୍ରୀ ଚାକ୍ଷର ବୁଦ୍ଧି ପ୍ରତିମା ସୁଶୀଳା ବୁଦ୍ଧିଙ୍କର ବାଣ ନାର କଙ୍ଗେ ଗୁରୁ ନମର୍ତ୍ୟ ବୁଦ୍ଧି ଯଦି ବୁଦ୍ଧି ତସ୍ୟ ହି ଭବେତ୍ କଦାପି ନ ସିଦ୍ଧି ମନ୍ତ୍ରୀ ବା ଦେବତା ଅର୍ଚ୍ଚନେ ଗୁରୁଙ୍କୁ ମନୁଷ୍ୟ ଜ୍ଞାନ ମନ୍ତ୍ରକୁ ଅକ୍ଷର ଜ୍ଞାନ ପ୍ରତିମାକୁ ଶିଳା ଜ୍ଞାନ କଲେ ନର୍କଗାମୀ ହବାକୁ ପଡେ ନାର କିସ ପାଷଣ୍ଡିସ ନାର କିସ ବୋଲି କୁହାଯାଇଛି ଗୁରୁଙ୍କୁ ମନୁଷ୍ୟ ବୁଦ୍ଧି କରିବ ନା ଯଦି ମନୁଷ୍ୟ ଜ୍ଞାନ ହୁଏ ତାହେଲେ ମନ୍ତ୍ର ଦେବାର୍ଚ୍ଚନ କେବେ ହେଲେ ସିଦ୍ଧ ହବ ନା ନାଇଁ ସାଧାରଣ ମନୁଷ୍ୟ ଭାଇ ଗୁରୁଙ୍କୁ ଚ୍ୟାଲେଞ୍ଜ କରୁଛ କଣ ମୋର ଦୋଷ ମୋତେ ମୋ ଉପରେ ଏପରି ଆଦେଶ ହେଲା ଆଦେଶ କରିବାର ତୁମ ପ୍ରଶ୍ନ କରିବାର କଣ ଅଛି ଗୁରୁଙ୍କର ଆଦେଶ ନିର୍ବିଚାରରେ ଗ୍ରହଣୀୟ ବାବା କିଛି ବିଚାର ଚଳିବାର ନାହିଁ ବାବା କଥା କହିଲ ସେଠି ସରିଗଲା ବାବା ସରିଗଲା ନର୍କକୁ ବାଦ ଫିଟେଇ ଦେବା ଲଗି ଗୋଇଠା ମାରି ତଡ଼ିଦେଲେ ବଡ଼ା ପଡ଼ା ଆଉ ସ୍ଥାନ ନାହିଁ ତ ନୋ ପ୍ଲେସ୍ ଆଉ ରହିବ କୁଆଡୁ ସେ କୁଆଡୁ ରହିବ ଘରେ ତା ଗୋଇଠା ମାରିଦେଲେ ଆଉ ସେ ରହିବ କିଏ ରଖିପାରିବ ତାକୁ କେହି ରଖିପାରିବ ଗୁରୁଙ୍କ ଠାରୁ ଦଣ୍ଡ ମିଳିଲେ କୃପା ମିଳେ ଏଇଟା କୃପା ଏଇ ରୂପରେ କ'ଣ କରାଏ ଆଉ ଗୁରୁଙ୍କ ଉପରେ ଗୁରୁଙ୍କୁ ଚ୍ୟାଲେଞ୍ଜ କରିବ କାହିଁକି ମତେ ଏମିତି କହିଲ କଣ ଆମର ଦୋଷ ଏଇ କୋଉଠି ଅଛି କିରେ ଇଏ କୋଉଠି ଅଛି ହେରେ ଇଏ ମର୍କଟ ବୁଝିବା ତାଙ୍କ ବାକ୍ୟରେ ଅନାଦର ଅପ୍ରିୟ ଆଚରଣ କରିବେ ନା ଗୁରୁମୁଖ ଯାହା ଗୁରୁମୁଖରୁ ବାହାରିଲା ତାଇ ଶ୍ରଦ୍ଧାର୍ଯ୍ୟ ତାଇ ଶ୍ରଦ୍ଧାର୍ଯ୍ୟ ଅପ୍ରିୟ ଆଚରଣ ଅନାଦର ଗୁରୁ ବାକ୍ୟରେ କରିବ ନା ଅପ୍ରିୟ ଆଚରଣ କରିବ ନା କାୟମନ ବାକ୍ୟରେ ତଥା ପ୍ରାଣ ଧନ ଶୋକ ଦ୍ୱାରା ଗୁରୁଙ୍କର ପ୍ରିୟ ସାଧନ କରନ୍ତି ସେ ପରମାଗତି ପ୍ରାପ୍ତ ହୁଅନ୍ତି ସେ ପରମାଗତି ପ୍ରାପ୍ତ ହୁଅନ୍ତି ଇଏ ହେଉଛି ଆମର ଶାସ୍ତ୍ରର କଥା ସାଧୁ ଶାସ୍ତ୍ର ମହାଜନ ବାକ୍ୟ ଏସବୁ ବୁଝିପାରୁନା ଆଉ ଏଗୁଡ଼ାକ ଯଦି ଆମେ ଆସି ଶିଖି ନ ପାରିଲୁ ତାହେଲେ କଣ ଶିଷ୍ୟ ହେଇଛ କଣ ଶିକ୍ଷା ପାଉଛ ତାହେଲେ କୌଣସି ମୂଲ୍ୟ ନାହିଁ ତାର ତୁମେ ଶିଷ୍ୟ ହେଇନା ଶିକ୍ଷା ତମକୁ ତ ଜ୍ଞାନ ଲାଭ ହଉନି କାରଣ ତୁମେ ଗୁରୁଙ୍କର ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିନା ଆଉ ଗୁରୁଙ୍କ ଠାରେ ପ୍ରପନ୍ନ ହେଇନା